ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ ଅପଡେଟ୍ ଯୋଗ୍ୟ ପରିବାରଙ୍କ ତାଲିକା ଆସିବା ପରେ ସରକାରଙ୍କ ପକ୍ଷରୁ ଘର ନିର୍ମାଣ କାର୍ଯ୍ୟଦେଶ ହେବ ବଣ୍ଟନ ଅଯୋଗ୍ୟକୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କଡର ଗ୍ରାମସଭାରେ ଯୋଗ୍ୟ ହିତାଧିକାରୀଙ୍କୁ ବାଛିବା ପରେ ତାଲିକା ଅନୁମୋଦନ ପରେ ସରକାରଙ୍କ ପକ୍ଷରୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟଦେଶ ପ୍ରଦାନ କରାଯିବ ଏନେଇ ସ୍ୱଚ୍ଛତା ରଖିବା ପାଇଁ କୁହାଯାଇଛି ଚବିଶ ତାରିଖ ପର୍ଯ୍ୟନ୍ତ ସବୁ ପଞ୍ଚାୟତ ଅଙ୍ଗନାଡି ଓ ଗ୍ରାମର ପ୍ରମୁଖ ସ୍ଥାନରେ ପିଏମ୍ ଆବାସ ଯୋଜନାର ତାଲିକା ଲାଗି ସାରିଛି ତେବେ କଣ ରହିଛି ପୁରା ଅପଡେଟ ଜାଣିବା ପାଇଁ ଭିଡିଓଟିକୁ ଲାଷ୍ଟ ପାଇଁ ଦେଖନ୍ତୁ ତା ପୂର୍ବରୁ ଚ୍ୟାନେଲ ନୂଆ କରି ଆସିଥିଲେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅନୁସରଣ କରିନିଅନ୍ତୁ ଯାହା ଦ୍ଵାରା ଏଭଳି ହେଲ୍ପଫୁଲ୍ ଭିଡିଓ ମୁଁ ଅପଲୋଡ କରିବି ସର୍ବପ୍ରଥମେ ଦେଖିପାରିବେ ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଷୋହଳ ଏକ ଦୁଇହଜାର ତେଇଶରୁ ଚବିଶ ଏକ ଦୁଇହଜାର ତେଇଶ ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଅଙ୍ଗନାଡ଼ି ଓ ଗ୍ରାମର ପ୍ରମୁଖ ସ୍ଥାନରେ ବର୍ତ୍ତମାନ ଥିବା ଲିଷ୍ଟ ହିତାଧିକାରୀଙ୍କ ତାଲିକା ପ୍ରଦର୍ଶିତ କରାଯାଇଛି ଯଦି କୌଣସି ବ୍ୟକ୍ତିଙ୍କର କିଛି ଅଭିଯୋଗ ରହିଥାଏ ତେବେ ସେହି ବ୍ୟକ୍ତି ଅଭିଯୋଗ ଫର୍ମକୁ ଫିଲ୍ଅପ୍ କରିଛି ପଞ୍ଚାୟତରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ପକାଇ ପାରିବେ ସେହିଭଳି ମଧ୍ୟ ବ୍ଲକରେ ସେମ୍ ବକ୍ସ ରହିଛି ସେ ବକ୍ସରେ ମଧ୍ୟ ଆପଣ ପକାଇ ପାରିବେ ତା ସହିତ ଟୋଲ୍ ଫ୍ରି ନମ୍ବର ରହିଛି ଟୋଲ୍ ଫ୍ରି ନମ୍ବର ହେଲା ୱାନ୍ ଏଇଟ୍ ଡବଲ୍ ଜିରୋ ଥ୍ରୀ ଫୋର ଫାଇଭ୍ ସିକ୍ସ ଡବଲ୍ ସେଭେନ୍ ଜିରୋ କିମ୍ବା ୱାନ୍ ଡବଲ୍ ଫାଇଭ୍ ଡବଲ୍ ଥ୍ରୀ ଫାଇଭରେ କଲ୍ କରି ଅଭିଯୋଗ ଜଣାଇ ପାରିବେ ଯଦି କୌଣସି ବ୍ୟକ୍ତି ଅଯୋଗ୍ୟ ବ୍ୟକ୍ତି ସ୍ଥାନ ପାଇଥାନ୍ତି ଲିଷ୍ଟରେ ତେବେ ଆପଣମାନେ ଏହିଭଳି ଭାବେ ଅଭିଯୋଗ କରିପାରିବେ ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଆଠ ଲକ୍ଷ ସତୁରି ହଜାର ଏବଂ ତା ସହିତ ଫନି କ୍ଷତିଗ୍ରସ୍ତଙ୍କ ପାଇଁ ଏକ ଲକ୍ଷ ବୟାଳିଶ ହଜାର ଘର ବଣ୍ଟନ କରାଯିବ ତେବେ ସେଥିରେ କେନ୍ଦ୍ର ଓ ରାଜ୍ୟ ସରକାର ଅଂଶଗ୍ରହଣ ରହିଛି କେନ୍ଦ୍ର ସିକ୍ସଟି ପରସେଣ୍ଟ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଫୋର୍ଟି ପରସେଣ୍ଟରେ ଦେଉଛନ୍ତି ତେବେ ଯଦି ପିଏମ୍ଏ ଆବାସ ହିତାଧିକାରୀମାନେ ଚାରି ମାସରେ ଘର କମ୍ପ୍ଲିଟ୍ କରିଦେଉଛନ୍ତି ତେବେ କୋଡ଼ିଏ ହଜାର ଟଙ୍କା ଏକ୍ସଟ୍ରା ଦିଆଯାଉଛି ଆଉ ଯଦି ଛଅ ମାସରେ କମ୍ପ୍ଲିଟ୍ କରୁଛନ୍ତି ଦଶ ହଜାର ଟଙ୍କା ଏକ୍ସଟ୍ରା ବୋନସ୍ ଦିଆଯାଉଛି ତାହା ସହିତ ନରେଗା କାମ ବାବଦକୁ ନବେରୁ ପଞ୍ଚାନବେ ଦିନ ବାବଦକୁ କୋଡ଼ିଏରୁ ବାଇଶ ହଜାର ଟଙ୍କା ଦେଉଛନ୍ତି ଓଡ଼ିଶା ସରକାର ଏହା ପ୍ରେସ୍ ମିଟିଂରେ କହିଛନ୍ତି ପଞ୍ଚାୟତରାଜ ସଚିବ ଏହା ଇନଫରମେସନଟି ଦେଇଛନ୍ତି ତେବେ ୱାର୍କ ଅର୍ଡର ଦେବା ପାଇଁ କିଛି ପ୍ରୋସେସ୍ କରାଯିବ ଯେଉଁଟାକି ଭେରିଫାଇ କରାଯିବ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିବେ ସେମାନଙ୍କୁ ୱାର୍କ ଅର୍ଡର ଦିଆଯିବ ତେବେ ସେହି ତାଲିକାଟିକୁ ଗ୍ରାମସଭାକୁ ପଠାଯିବ ଓ ଗ୍ରାମସଭାରେ ଡେଟ୍ ଫିକ୍ସ କରାଯିବ ସେହି ଗ୍ରାମସଭାରେ ଯେଉଁ ତାଲିକାଟି ଆକ୍ସେପ୍ଟ କରାଯିବ ଯେଉଁ ତାଲିକାଟି ଡିଲିଟ୍ କରାଯିବ ଉଭୟ ତାଲିକାକୁ ଗ୍ରାମସଭାରେ ଆପ୍ରୁଭ୍ କଲା ପରେ ସେହି ତାଲିକାକୁ ଆଉଥରେ ଓ୍ୱେବ୍ସାଇଟ୍ରେ ଅପ୍ଲୋଡ୍ କରାଯିବ ଓ ତା'ପରେ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡର ଦିଆଯିବ ত ফ্ৰেণ্ড আপুনি পঞ্চায়ত অফিচকু যাই দেখন্ত আপোন নাম আছে কি নাই ইয়ে থকা প্ৰধানমন্ত্ৰী আৱাস যোজনা গোটেই ছট অপডেট যদি আপোনাৰ ভিডিঅ' ভাল লাগি থাকে আপোনাৰ গোটেই লাইক কৰিব হোৱাটছআপ সেয়াৰ কৰিব নোৱাৰি আছিলে চেনেলটো সব্সক্ৰাইব কৰি নেকেৰে বেলাইকন অনুসৰি যা দ্বাৰা এই ভিডিঅ' যে অপলোডিমে আপোনাৰ